ଶାଗର ବିଭିନ୍ନ ରେସିପି ଖାଇଥିବେ, ଖାସ୍ କରିକି ଆମ ଓଡ଼ିଶା ତ ଏମିତି ଶାଗ ପ୍ରିୟ। ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ଦେଖାଉଛି କୋଳଥ ଚୁନା ଶାଗ, ଯେଉଁଟାକି ଆପଣ ଗାଁ ଗାଉଁଲିରେ ଏଇଟାକୁ ଦେଖିବାକୁ ମିଳେ। ଏଇଟାକୁ ବି ଲୋକମାନେ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ ମୁଁ କିଛି ଶାଗ ରଖିଛି, ବିଭିନ୍ନ ପ୍ରକାରର ଶାଗ। ଆମେ ତ ଏମିତି ସବୁ ଶାଗ ପକାଇ ପାରିବା, କିନ୍ତୁ ମୁଁ ଏଇଠି ରଖିଛି। ଦେଖନ୍ତୁ ଇଏ ହେଉଛି ସାରୁପତ୍ରର ଶାଗ। ଇଏ ହେଉଛି କଇଁଚି କାକୁଡ଼ିର ପତ୍ରର ଶାଗ। କଇଁଚି କାକୁଡ଼ି ଯେଉଁ ଆମମାନଙ୍କର ବାଡ଼ି ବଗିଚାରେ ହୁଏ। ଇଏ ହେଉଛି ପର୍ବତିଆ ଶାଗ, ଆମର ଗାଁ ଗହଳିରେ ପ୍ରାୟ ମିଳିଯାଏ, ଏମିତିକି ଆଜିକାଲି ମାର୍କେଟରେ ବି ମିଳିଗଲାଣି। ଏଇଟା ହେଉଛି କଲକତି ମଦରଙ୍ଗା, ଯେଉଁଟାକି ନଦୀ କୂଳମାନଙ୍କରେ ମିଳେ। କଲକତି ମଦରଙ୍ଗା ଏଇଟାକୁ ବି ମିଶାଇଛି ମୁଁ। ଆଉ ଏଇଟା ହେଉଛି କଖାରୁ ପତ୍ରର ଶାଗ। କଖାରୁ ପତ୍ର ତ ଗାଁ ଗହଳିରେ ଏମିତି ଆଜିକାଲି ଭୁବନେଶ୍ୱର ବି ମିଳିଲାଣି। ଏଇଟା ବି ନେଇଛି ମୁଁ। ଏଇଟା ହେଉଛି କନସିର ଶାଗ, କନସିର ପତ୍ର, ଯେଉଁଟାକି ଆମେ ଶାଗ ଭଳି ୟୁଜ୍ କରୁ। ଏମିତି କରି ମୁଁ କିଛି ଶାଗ ନେଇଛି। ଏଇ ଦେଖନ୍ତୁ ମୁଁ କିଛି ଶାଗ ନେଇଛି। ଏଠି ହେଉଛି ଏଇ ବାଉଲରେ ହାଫ୍ ବାଉଲରୁ ଟିକେ ଅଧିକା କୋଳଥ ଡାଲି ନେଇଛି, ଭଜା ଡାଲି। ଆକୁ ଆମେ ଗ୍ରାଇଣ୍ଡ କରିକିରି ଗୋଟେ ପାଉଡ଼ର ବନେଇବା। ଏଇ ଡାଲିଟାକୁ ଏଇ ଶାଗରେ ପ୍ରୟୋଗ କରିବା। ଏଇଟା ହେଲା କୋଳଥ ଡାଲିର ଚୁନା ବନେଇବା ଆମେ। ଏଠି ମୁଁ ରସୁଣ କଞ୍ଚା ଲଙ୍କାକୁ ଛେଚିକି ଗୁଣ୍ଡ କରିକି ରଖିଛି, ଏଇଟା ଛୁଙ୍କରେ ପକାଇବା ପାଇଁ। ଆଉ ଏଇଟା ହେଉଛି ଛୋଟ ଗୋଟେ କଖାରୁ ଖଣ୍ଡ, ଗୋଟେ ବାଇଗଣ ପକାଇଛି। ଏଇ ଦେଖନ୍ତୁ ବାଇଗଣ ଏମିତି ଛୋଟ ଛୋଟ ଗୁଣ୍ଡ କରି କାଟି ଦେଇଛି। ଆଉ ଗୋଟେ ଜହ୍ନିକୁ ବି ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଏଇ ଦେଖନ୍ତୁ ଏଇ ଜହ୍ନି ତ କଖାରୁ, ଜହ୍ନି ଆଉ ବାଇଗଣର ଗୋଟେ ଛୋଟ ଛୋଟ ପିସ୍ କାଟିକି ମୁଁ ଆକୁ ଧୋଇକି ଭଲକି ରଖିଛି। ଏଇଟାକୁ ପ୍ରଥମେ ଆମେ ଗ୍ୟାସ୍ରେ ବସେଇକିରି ବଏଲ୍ କରିନେବା, ତାପରେ ଆଗକୁ ମୁଁ ଆର ପ୍ରୋସେସ୍ କହୁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ମୁଁ ଏଇ ଯେଉଁ ସବୁ ପରିବାକୁ ସିଝା ବସେଇ ଦେଇଛି। ଆଦେହରେ ଟିକେ ଲୁଣ ଟିକେ ହଳଦୀ ପକାଇକିରି ଆମେ ଆକୁ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେଇକିରି ରଖିଦେବା। ତାପରେ ଆମେ କୋଳଥ ଡାଲିକୁ ଚୁନା କରିବା, ଆଉ ଶାଗକୁ ଗୁଣ୍ଡ ଗୁଣ୍ଡ କରି କାଟିକି ରେଡ଼ି କରି ରଖିବା। ଚାଲନ୍ତୁ ଦେଖନ୍ତୁ ମୁଁ ଡାଲିକୁ ଗୋଟେ ଗ୍ରାଇଣ୍ଡର ଛୋଟ ଜାର୍ରେ ନେଇଛି। ଆକୁ ଆମେ ଫାଇନ୍ ପାଉଡ଼ର ଗୋଟେ କରିବା। ଯଦି ବା ଟିକେ କ୍ଷୁଦ୍ର ରହୁଛି ଚଳିବ, କିନ୍ତୁ ଫାଇନ୍ ପାଉଡ଼ର କରିଦେଲେ ଶାଗର ସ୍ୱାଦ ଟିକେ ବଢ଼ିଯାଏ। ଏବେ ଚାଲନ୍ତୁ ଦେଖିନେବା। ଏଇ ଦେଖନ୍ତୁ ମୁଁ ଏଇ ଯେଉଁ କୋଳଥ ଡାଲି ନେଇଥିଲି ତାର କେମିତି ଗୋଟେ ପାଉଡ଼ର ମୁଁ କରିଦେଇଛି। ଏଇଭଳିଆ ପାଉଡ଼ର ହେଇଛି। ତଥାପି ଟିକେ କ୍ଷୁଦ୍ର ଲାଗୁଛି ହାତକୁ, ତ ଚଳିବ। ଆହୁରି ପେଷ୍ଟ ମତଲବ ଆହୁରି ବାରିକ ପାଉଡ଼ର କଲେ ବି ଭଲ। ଆପଣ ଯଦି ଚାହିଁବେ ୟାକୁ ଚାଲୁଣିରେ ଚଲେଇକି ବି ପାଉଡ଼ର ନେଇପାରିବେ, ନଚେତ ଏଇଭଳି ବି ଏଇ ଡାଲିର ଗୁଣ୍ଡଟାକୁ ବି ପକାଇ ପାରିବେ। ଏବେ ଆମେ ଶାଗ ପାଖକୁ ଯିବା। ଶାଗକୁ ଆମେ ଗୁଣ୍ଡ ଗୁଣ୍ଡ କରି କାଟିବା। ଚାଲନ୍ତୁ ଦେଖନ୍ତୁ ବର୍ତ୍ତମାନ ଆମର ଏଇ ଯେଉଁ ପରିବା ସିଝାଟା ହେଇଗଲାଣି। ମୁଁ ଆକୁ ଗୋଟେ ବାଉଲକୁ କାଢ଼ିଦେବି। ବର୍ତ୍ତମାନ ମୁଁ 2 ସ୍ପୁନ୍ ତେଲ ଦେଇଦେଇଛି। ଏବେ ଆମେ ଆକୁ ଫୁଟଣ ଲଗାଇବା। ତେଲ ଗରମ ହେଇଗଲାଣି। ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚା ରଖିଥିଲେ ଆମେ ଆଦେହରେ ତଡ଼କା ଦେଇଦେବା। ରସୁଣର ସ୍ମେଲ୍ଟା ଜଷ୍ଟ ଟିକେ କମିଯିବ, ଯେମିତି ଟିକେ ଭାଜି ହେଇଯିବ। ତାପରେ ଏମିତି ଟିକେ କରିଦେବା। ବାସ୍ ଏବେ ଟିକେ ଟିକେ ଭାଜି ଆସିଲାଣି। ବେଶୀ ଗୋଲ୍ଡେନ୍ କରିବାନି, ଟିକେ ରଖିବା। ତାପରେ ଆମେ ଆଦେହରେ ଶାଗଟାକୁ ପକାଇଦେବା। ଶାଗଟାକୁ ପକାଇକିରି ଆମେ ଭାଜିବା ଟିକେ ନାକୁ, ଯେମିତି ତାର ପାଣି ଅଂଶଟା ଟିକେ ମରିଯିବ। ଆମେ ଅଲରେଡ଼ି ପରିବା ସିଝାରେ ଲୁଣ ଦେଇଥିଲେ, ତେଣୁ ଶାଗରେ
हल्का लुण देवा एमती लुण देवा जमी डाल मानने चूनाटा पकईला कोलथ चूनाटा पकईला भी तार बालांस हो स्लाइड लुण देदेवा हाफ स्पून लुण देदेवे शागटा को टे भाजी बर्तमान शाग आम एमती भाजी आसला एबे आम जो परिवा सीझा रखी से आम आगे देदेवा परिवा सीझा देदेली टे घंटी देखी आम आगे कोलथ चूनाटा को पकेबा कोलथ चूना पकेयार प्रोसेस अच्छी आपण कोलथ चूना पकई पारे ता सहित आप मुग डाली को भी भाजिकी गुंड कर पकई पारे नचेत अरुआ चाउल को भी भाजिकी ताकू गुंड कर पकई पारे मुझे आपन को कोलथ चूना पकेबा देखा आम धीरे धीरे कर कोलथ चूना को पकेबा पकुवा और घाटुवा ना गेटा हो बर्तमान देखु मुझे जो चूना पकई धीरे धीरे कर शाग सहित मिक्स करदेवी बेले बेले छोट छोट गेटा बांधि जाए तेणु आम एमती चिपी चिपकी भल कि खोलीदे जदि आप चाहिए यही कन्टेन्ट रखिपारे नचेत आउ अल्प टिके पानी देवे मुझे टे पानी दूसरी कारण ये जो चूनाटा टे सीझापी समय लगे हार्डली गोटे सेकेंड गोटे मिनिट लगे बेस समय नुहे तथापि चूनाटा सीझीगला आउ टेस्ट आसी जाए देखु पानी टिके देके सीझापी छाड़देवा देखो जमी भल कि उल्टे पलटेक आम को छाड़देवा ये शागटा पखाड़ खाइबा को बहुत टेस्टी बा आप रुटी सांगर भी खाईपारे गरम भातर भी खाईपारे कि पखाड़ जो मजा आउ कौथे ना पखाड़ आउ चूना पका शाग खाई कर सबुठ अमृत भोजन कहते एमती तो शाग प्रिय ये चूना शागटा पखाड़ सांगर आहरी टेस्ट बढ़े दिए फुटा को आम छाड़देवा हार्डली 2 मिनिट खंडे छाड़देवा नचेत अधिका बहलिया हो बहलिया हवाटा भल लगे ना एत कि जुक जुक रही ही भल लगे फुटे आरंभ शाग हार्डली 2 मिनिट छाड़ी देकर आम आपको ओल्हेदेवा आपन चाहिए आपको एमती सीझारे पकई देकर चाउल बा गुंड चूना गुंड पकई देकर सीझे सारा पर भी आप छुंक दे पारे ताजे मु किंतु डायरेक्ट छुंक देकर चूना को पकईकी घाटी देली देखो आमर एथर शाग हो प्रस्तुत हो गला बर्तमान आम आपको चुली काढ़ीदेवा मुझे काठ चुली बनाऊँगी माटी चुली आप चाहिए गैस भी बनई पारे काठ चुली शाग कर गोटे अलग मजा थाए अलग टेस्ट थाए देखो आम शाग बर्तमान चुली प्रस्तुत एथर काढ़ीदेवा